ବିଜେପିର ସଂକଳ୍ପ ସମାବେଶରେ ଶକ୍ତି ପ୍ରଦର୍ଶନ କଲେ ଜଳେଶ୍ୱର ବିଧାୟକ ପ୍ରାର୍ଥୀ ବ୍ରଜମୋହନ ପ୍ରଧାନ ଏବଂ ସାଂସଦ ପ୍ରାର୍ଥୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ଏହି ଅବସରରେ ଜଳେଶ୍ୱର ବ୍ଲକ ଚାଲନ୍ତି ହନୁମାନ ମନ୍ଦିର ନିକଟରୁ ହଜାର ହଜାର ବିଜେପି କର୍ମୀ ଏକ ବାଇକ୍ ରାଲିରେ ବାହାରି ଜଳେଶ୍ୱର ସହର ପରିକ୍ରମା କରିଥିଲେ। ପରେ କୃଷ୍ଣନଗର ସ୍ଥିତ ଲୀଳା କଲ୍ୟାଣ ମଣ୍ଡପ ପରିସରରେ ସାଧାରଣ ସଭା ଆୟୋଜିତ ହୋଇଥିଲା। ରାଷ୍ଟ୍ରବାଦୀ ବିଚାରକୁ ଆଧାର କରି 1980 ଗଠନ ହୋଇଥିବା ଭାରତୀୟ ଜନତା ପାର୍ଟି ଆଜି 45ତମ ସ୍ଥାପନା ଦିବସ ପାଳନ କରିଥିଲା। ଚଳିତ ସାଧାରଣ ନିର୍ବାଚନରେ ବିଜେପି 400ରୁ ଉର୍ଦ୍ଧ୍ୱ ଆସନ ଜିତିବା ଲକ୍ଷ୍ୟ ରଖିଛି। 44 ବର୍ଷର ଯାତ୍ରାରେ ବିଜେପି ସର୍ବଦା ଦେଶର ସାମଗ୍ରିକ ବିକାଶକୁ ପ୍ରାଧାନ୍ୟ ଦେଇ ଆସିଛି ବୋଲି ବିଧାୟକ ପ୍ରାର୍ଥୀ ବ୍ରଜମୋହନ ପ୍ରଧାନ କହିଛନ୍ତି। ଆଜି ଶକ୍ତି ପ୍ରଦର୍ଶନ ନୁହେଁ, ଆଜି ଭାରତୀୟ ଜନତା ପାର୍ଟିର ହେଉଛି ଆଜି ପ୍ରତିଷ୍ଠା ଦିବସ। ଏହି ପ୍ରତିଷ୍ଠା ଦିବସରେ ଆଜି ସମସ୍ତେ ଏକତ୍ରିତ ହୋଇଥିଲେ ଯେ 44 ବର୍ଷ ପରେ ଆଜି ଭାରତବର୍ଷରେ ସାରା ବିଶ୍ୱରେ ଭାରତୀୟ ଜନତା ପାର୍ଟି କିଭଳି ପ୍ରତିଷ୍ଠିତ ହୋଇପାରିଛି ଏବଂ ତୃଣମୂଳ ସ୍ତରରେ ଲୋକେ ଆଜି କେତେ ଖୁସିରେ ଅଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ଲୋକଙ୍କର ଆସ୍ଥା କେତେ ବଢ଼ିଛି। ତେଣୁ ଆଜି ସେଇ ଜନ୍ମଦିନ ସେଇ ପ୍ରତିଷ୍ଠା ଦିବସକୁ ଆଜି ଖୁସିରେ ମନିବା ପାଇଁ ଆଜି ସମସ୍ତେ ଆଜି ଆମେ ଏକତ୍ରିତ ହୋଇଥିଲୁ। ଆଜି ନରେନ୍ଦ୍ର ମୋଦିଙ୍କର ଭାରତବର୍ଷରେ ଯେଉଁଭଳି ଶାସନ ଚାଲିଛି, ଲୋକେ ଯେଉଁଭଳି ଭାବରେ ଖୁସିରେ ଅଛନ୍ତି, ନିଶ୍ଚିତ ଭାବରେ ଆଗାମୀ ଦିନରେ କଂଗ୍ରେସ ଦଳରେ ହୁଅନ୍ତୁ ବା ବିଜୁ ଜନତା ଦଳରେ ହୁଅନ୍ତୁ, ଯିଏ ବି ହୁଅନ୍ତୁ, କେବଳ ଭାରତୀୟ ଜନତା ପାର୍ଟି ପ୍ରତି ଆସ୍ଥା ପ୍ରକଟ କରି ସମସ୍ତେ ମିଶିବେ। ଏହି ଅବସରରେ ଜଳେଶ୍ୱର ବ୍ଲକ ବର୍ତ୍ତନ ଗ୍ରାମ ପଞ୍ଚାୟତ ସମିତି ସଦସ୍ୟଙ୍କ ସହିତ ବିଭିନ୍ନ ଗ୍ରାମ ପଞ୍ଚାୟତର ୱାର୍ଡ ମେମ୍ବର ଓ କେତେକ କର୍ମୀ ନିଜ ଦଳ ଛାଡ଼ି ବ୍ରଜମୋହନ ପ୍ରଧାନ ଓ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ଉପସ୍ଥିତିରେ ବିଜେପି ଦଳରେ ଯୋଗ ଦେଇଥିଲେ। ସେମାନଙ୍କୁ ପାର୍ଟିର ଉତ୍ତରୀୟ ପିନ୍ଧାଇ ଦଳରେ ସ୍ୱାଗତ କରାଯାଇଥିଲା। ଆଜି ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି ଦଳ ଛାଡ଼ିଛନ୍ତି ବୋଲି ସାମ୍ବାଦିକମାନଙ୍କ ପ୍ରଶ୍ନରେ ଉତ୍ତରରେ ଦଳର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ସାଂସଦ ପ୍ରାର୍ଥୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମତ ଦେଇଛନ୍ତି। ବିଜେଡିକୁ ହରାଇବା ପାଇଁ ଗୋଟେ ଯୋଗ୍ୟ ନେତୃତ୍ୱ ଖୋଜୁଥିଲେ, ବ୍ରଜ ଭାଇଙ୍କ ଭିତରେ ସେ ନେତୃତ୍ୱ ତାଙ୍କୁ ଉପଲବ୍ଧ ହେଲା, ଯେଉଁଥିପାଇଁ ସେମାନେ ଆଜି ଆସିଛନ୍ତି। ମାନ୍ୟବର ନରେନ୍ଦ୍ର ମୋଦିଙ୍କର ଆଦର୍ଶ, ପ୍ରେରଣା ଏବଂ କାର୍ଯ୍ୟଶୈଳୀରେ ଉଦ୍ବୁଦ୍ଧ ହେଇକି ଏ ଲୋକମାନେ ଭାରତୀୟ ଜନତା ପାର୍ଟିରେ ଜଏନ୍ କରିଛନ୍ତି। ଭାରତୀୟ ଜନତା ପାର୍ଟିର ଶକ୍ତି ସଂଗଠନ ଧୀରେ ଧୀରେ ବିସ୍ତାର ହେଉଛି ଏବଂ ଖୁବ୍ ଶୀଘ୍ର ଭାରତୀୟ ଜନତା ପାର୍ଟି ବିଜୟୀ ହେବ, ଉଭୟ MLA MP ଜିତିକି ଆସିବ।